ଶ୍ରୀମଦ୍ ଭାଗବତ ଗୀତା କିଏ ଓ କାହିଁକି ପଢ଼ିବା ଉଚିତ ବା କାହାକୁ କ'ଣ ଶିଖାଇ? ଭାଗବତର 4 ଅକ୍ଷରକୁ ବିସ୍ତାରିତ କଲେ ଜଣାଯାଏ ଭ ଅର୍ଥ ପ୍ରକାଶ, ପୁରାଣ ସୂର୍ଯ୍ୟ, ଆଧ୍ୟାତ୍ମ ଦୀପ, ଗ ଅର୍ଥ ଜ୍ଞାନ। ଅଜ୍ଞାନର ଅନ୍ଧକାରରେ ଚାଲିବା ବେଳେ ପରମ ବ୍ରହ୍ମ ରୂପ ରଶ୍ମିରେ ଆମକୁ ସଂସାର ରୂପୀ ସର୍ପ ଦେଖାଯାଏ। ଯେମିତି ଅନ୍ଧାରରେ ଚାଲିଲା ବେଳେ ଦୌଡ଼ି ଦେଖିଲେ ସର୍ପ ଭାବନ୍ତି, ଏହା ହେଉଛି ଅଜ୍ଞାନ। ଯେତେବେଳେ ଭୟ ଦୂର ହୁଏ, ତାପରେ ଭ୍ରମ ଦୂର ହୁଏ, ତାପରେ ପ୍ରକାଶ ଆସେ, ଏହାପରେ ଜ୍ଞାନ। ଜ୍ଞାନ ଆସିଲେ ଆମେ ଜାଣୁ ନିତ୍ୟ କ'ଣ, ଅନିତ୍ୟ କ'ଣ, ସତ୍ୟ କ'ଣ। ସେଥିପାଇଁ କୁହାଯାଇଛି ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ରଶ୍ମି ସତ୍ୟ, ସର୍ପ ମିଥ୍ୟା। ବ ଅର୍ଥ ବୈରାଗ୍ୟ ଆସେ, ତ ଅର୍ଥ ତ୍ୟାଗ ଆସେ। ତ୍ୟାଗରୁ ଶାନ୍ତି, ଶାନ୍ତିରୁ ସୁଖୀ ହେବାର ଚାବିକାଠି ମିଳେ। ଏଠାରେ ପରିସ୍ଥିତି କିମ୍ବା ବିଷୟ ରୂପକ ସୁଖ ନୁହେଁ, ସତ୍ୟ ସୁଖ, ସଚ୍ଚା ସୁଖ ବିଷୟରେ କୁହାଯାଇଛି। ଯାହା ପୁରାତନ କିନ୍ତୁ ବର୍ତ୍ତମାନ ସମସ୍ୟାର ସମାଧାନ କରେ। ତାହା ଶ୍ରୀମଦ୍ ଭାଗବତ ମହାପୁରାଣରେ ବର୍ଣ୍ଣିତ ଅଛି। ଓಂ ନମୋ ଭଗବତେ ବାସୁଦେବାୟ। ଯୁବକମାନଙ୍କୁ ଜୀଇବାର କଳା ଶିଖାଇଥାଏ। ବୟସ୍କମାନଙ୍କୁ, ଅଜ୍ଞାନମାନଙ୍କୁ ଜ୍ଞାନ ପ୍ରାପ୍ତି କରାଇଥାଏ। ଜ୍ଞାନୀମାନଙ୍କୁ ନମ୍ରତା ଶିଖାଇଥାଏ। ଧନୀମାନଙ୍କୁ ଦୟା ଓ କରୁଣା ଶିଖାଇଥାଏ। ଗରିବମାନଙ୍କୁ ଧୈର୍ଯ୍ୟ ଧରିବାକୁ ଶିଖାଇଥାଏ। ସ୍ୱପ୍ନ ଦେଖିବା ଲୋକମାନଙ୍କୁ ସମ୍ମୋହନ ପ୍ରଦାନ କରିଥାଏ। ବାସ୍ତବବାଦୀମାନଙ୍କୁ ପରାମର୍ଶ ଦେଇଥାଏ। ଦୁର୍ବଳମାନଙ୍କୁ ବଳ ପ୍ରଦାନ କରାଇଥାଏ। ବଳବାନମାନଙ୍କୁ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ଗର୍ବୀମାନଙ୍କୁ ଚେତାବନୀ ଦେଇଥାଏ ନମ୍ର ହେବାକୁ। ବିନମ୍ରମାନଙ୍କୁ ବଡ଼ପଣ ଭାବ କରାଇଥାଏ। ବ୍ୟସ୍ତ ବିବ୍ରତମାନଙ୍କୁ ଆନନ୍ଦ ଅନୁଭବ କରାଇଥାଏ। କ୍ଳାନ୍ତ ଶାନ୍ତମାନଙ୍କୁ ବିଶ୍ରାମ ପ୍ରଦାନ କରିଥାଏ। ସନ୍ଦେହୀମାନଙ୍କୁ ଆଶ୍ୱାସନା ପ୍ରଦାନ କରିଥାଏ। ପାପୀମାନଙ୍କୁ ମୁକ୍ତି ପ୍ରାପ୍ତି କରାଇଥାଏ ଓ ପରିଶେଷରେ ମଣିଷମାନଙ୍କୁ ମାର୍ଗଦର୍ଶନ କରାଇଥାଏ। ଜୟ ଜଗନ୍ନାଥ ସ୍ୱାମୀ। ଆମର ସ୍ୱାଭିମାନ ସତ୍ୟ ସନାତନ ଧର୍ମ।